କଥାରେ ଅଛି ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର, ଅର୍ଥାତ୍ ଭଗବାନଙ୍କ ଉପରେ ବିଶ୍ୱାସ ହିଁ ମାନବକୁ ସବୁ ଅସୁବିଧାରୁ ମୁକ୍ତି ଦେଇଥାଏ। ଆଜି ଜାଣିବା ମା ବଗଳାମୁଖୀଙ୍କ ବିଷୟରେ। ଯଦି କେହି ଶ୍ରଦ୍ଧାରେ ମାଆଙ୍କ ପୌରାଣିକ କଥାମୃତ ପଢ଼ନ୍ତି ତେବେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ବୋଲି କୁହାଯାଇଛି। ସତ୍ୟଯୁଗରେ ଏକ ସମୟରେ ଭୀଷଣ ତୋଫାନ ଉଠିଥିଲା, ଫଳରେ ବିଶ୍ୱ ନଷ୍ଟ ହେବାକୁ ଆରମ୍ଭ କଲା। ଏହାର କୌଣସି ସୁଫଳ ନ ମିଳିବାରୁ ଭଗବାନ ବିଷ୍ଣୁ ଚିନ୍ତିତ ହୋଇ ଭଗବାନ ଶିବଙ୍କୁ ସ୍ମରଣ କଲେ। ଭଗବାନ ଶିବ ଏହି ସଙ୍କଟରୁ କେବଳ ଶକ୍ତି ରକ୍ଷା କରିପାରିବେ ବୋଲି କହିଲେ। ସଭି ପରିଣାମରେ ଚିନ୍ତିତ ଭଗବାନ ବିଷ୍ଣୁ ତପ କରିବାକୁ ନିଷ୍ପତ୍ତି ନେଲେ, ଫଳରେ ସୌରାଷ୍ଟ୍ର ପ୍ରଦେଶର ହରିଦ୍ରା ନାମକ ସରୋବର ନିକଟରେ ଭଗବାନ ବିଷ୍ଣୁ କଠିନ ତପସ୍ୟା କଲେ। ଏହି ତପସ୍ୟାର ଫଳସ୍ୱରୂପ ସରୋବରରୁ ଭଗବତୀ ବଗଳାମୁଖୀଙ୍କ ଅବତରଣ ହେଲା। ଏହି ସମୟରେ ଚତୁର୍ଦ୍ଦଶୀ ରାତ୍ର ଥିଲା। ଏହି ରାତ୍ରରେ ଦେବୀ ବଗଳାମୁଖୀଙ୍କ ରୂପରେ ଅବତରଣ ହେଲେ, ଫଳରେ ସୃଷ୍ଟ ବିନାଶ ମୋହରୁ ରକ୍ଷା ପାଇଗଲା। ବଗଳାମୁଖୀଙ୍କୁ ବୀର ରତି ବୋଲି ମଧ୍ୟ କୁହାଯାଏ, କାରଣ ଦେବୀ ସ୍ୱୟଂ ବ୍ରହ୍ମଚାରିଣୀ ଅଟନ୍ତି। ଏଥିପାଇଁ ଦେବୀ ସିଦ୍ଧ ବିଦ୍ୟା ମଧ୍ୟ ତାନ୍ତ୍ରିକ ମାଆଙ୍କୁ ସ୍ତମ୍ବନ ଦେବୀ ଭାବରେ ମାନିଥାନ୍ତି। ଗୃହସ୍ଥଙ୍କ ପାଇଁ ଦେବୀ ସମସ୍ତ ପ୍ରକାର ସଂଶୟ ନଷ୍ଟ କରିଥାନ୍ତି। ମାଆଙ୍କ କଥାମୃତ ପଢ଼ିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହରିଦ୍ରା ସରୋବରରୁ ଅବତରଣ ହୋଇଥିବାରୁ ମା ବଗଳାମୁଖୀଙ୍କ ବସ୍ତ୍ର ଏବଂ ପୂଜନ ସାମଗ୍ରୀ ସବୁ ହଳଦିଆ ରଙ୍ଗର ହୋଇଥାଏ। ବଗଳାମୁଖୀଙ୍କ ମନ୍ତ୍ର ଜପ କରିବା ପାଇଁ ମଧ୍ୟ ହଳଦୀମାଳା ଆବଶ୍ୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।